ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ପ୍ରଥମ ଥର ପାଇଁ ସାଇକେଲ ଚଲେଇଲେ ହଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ତେବେ କାହିଁକି ଜାଣିଛନ୍ତି କି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ହଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ପୁଣି ଥରେ ପରଦାକୁ ଫେରିବେ କି, କାହିଁକି ନା ସେମିତି ବାସ୍ନା ହେଉଛି। ଏକ ନୂଆ ଟିଭି ଚ୍ୟାନେଲ ପାଇଁ ପ୍ରମୋ ସୁଟିଂରେ ବ୍ୟସ୍ତ ଏଲିନା ଏବେ ଉତ୍ସବ ମାଧ୍ୟମରେ ସମ୍ପର୍କ ଯୋଡ଼ିବାକୁ ବାହାରିଛନ୍ତି, ସେଥିପାଇଁ ଲାଗୁଛି ସେ ପୁଣି ଥରେ ପରଦାକୁ ଫେରିବେ ବୋଲି। ଏମିତିରେ ବି ଗତ ବର୍ଷ ତାଙ୍କର ସିନେମା ନଥିଲା, କେବଳ ବଙ୍ଗଳା ଭାଷାରେ ଚଳଚ୍ଚିତ୍ର ବୋକାଟା ମୁକ୍ତିଲାଭ କରିଥିଲା। କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋରୁ ହଲିଉଡ଼କୁ ଏଣ୍ଟ୍ରି ମାରିଥିବା ଏଲିନା ଇସ୍କି ତୁ ହି ତୁରୁ କ୍ୟାରିୟର ଆରମ୍ଭ କରିଥିଲେ। 2018 ମସିହାରେ ମୁକ୍ତିଲାଭ କରିଥିଲା ଏହାର ସିକ୍ୱେଲ୍ ଇସ୍କି ପୁଣି ଥରେ, ଯେଉଁଥିରେ ସେ ମୁଖ୍ୟ ନାୟିକା ଭୂମିକାରେ ନଜର ଆସିଥିଲେ। ତେବେ ଅଧିକ ଲୋକପ୍ରିୟତା ସାଉଁଟିବା ପାଇଁ ପରଦା ଏକ ମାଧ୍ୟମ ହୋଇଥିବା ବେଳେ ବଲିଉଡ଼ ଏବଂ ହଲିଉଡ଼ର ବହୁ ବଡ଼ ବଡ଼ କଳାକାର ତାଙ୍କୁ ଆପଣାଇବାରେ ପଛେଇ ନାହାନ୍ତି, ସେ ଦୃଷ୍ଟିରୁ ଏଲିନା ନୂଆ ନୁହନ୍ତି। ତେବେ ହଲିଉଡ଼ର ଚୁଲବୁଲି ନାୟିକା ଏଲିନା ଯେଉଁ ସାଇକେଲ ଚଲାଉଛନ୍ତି ସେ ଏକ ନୂଆ ସିନେମାରେ ପରଦାକୁ ଫେରୁଛନ୍ତି। ସେହି ଫିଲ୍ମରେ ଏଲିନାଙ୍କୁ ସାଇକେଲ ଚଲାଉଥିବା ଦୃଶ୍ୟ ରହିଛି। ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରର ଷ୍ଟୋରି ଲେଖା ସରିଥିବା ବେଳେ ଟାଇଟଲ ଚୟନ କରାଯାଇ ନାହିଁ। ତେବେ ଏଲିନାଙ୍କ ଅଭିନୀତ ନୂଆ ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ କ'ଣ ରହିଲେ ଫିଲ୍ମଟି ଭଲ ଲାଗିବ ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।